ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ଆଉ ଏହି ଦିନ ଦୁର୍ଲଭ ମହାସଂଯୋଗ ବନୁଅଛି। ଦୀର୍ଘ 172 ବର୍ଷ ପରେ ପ୍ରଭୁ ଶ୍ରୀକୃଷ୍ଣ କିଛି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ବହୁତ କୃପା ରଖିବାକୁ ଯାଉଛନ୍ତି। ଏହି ଜନ୍ମାଷ୍ଟମୀ ଠାରୁ କିଛି ରାଶିର ବ୍ୟକ୍ତିବିଶେଷ ମାନେ ହେବାକୁ ଯାଉଛନ୍ତି କୋଟିପତି। ତାଙ୍କୁ ମିଳିବାକୁ ଯାଉଛି ବହୁତ ବଡ଼ ଖୁସିର ଖବର। ତାଙ୍କର ଆଗାମୀ ସମୟ ଅତ୍ୟନ୍ତ ଭଲ ରହିବାକୁ ଯାଉଅଛି। ଆପଣଙ୍କର ଜୀବନରେ ଅନେକ ପ୍ରକାରର ପରିବର୍ତ୍ତନ ଆସିବାକୁ ଯାଉଅଛି। ତେବେ ଚାଲନ୍ତୁ ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିନେବା, ଯେଉଁମାନଙ୍କର ଭାଗ୍ୟ ଏହି ଜନ୍ମାଷ୍ଟମୀ ଦିନ ଠାରୁ ବଦଳିବାକୁ ଯାଉଅଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ। ନମ୍ବର 1, ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ଉପରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଅପାର କୃପା ରହିବାକୁ ଯାଉଅଛି। ତାଙ୍କର ପରିବାରରେ ଖୁସିର ବାତାବରଣ ଖେଳିବାକୁ ଯାଉଅଛି। ପ୍ରଭୁ ଶ୍ରୀକୃଷ୍ଣ ତାଙ୍କ ପ୍ରତି ଦୟାଶୀଳ ରହିବେ। ଆପଣଙ୍କର ଧନର ଅଭାବ ରହିବ ନାହିଁ। ଯେଉଁମାନେ ବିଜନେସ୍ କରୁଥିଲେ, ସେ ତାଙ୍କର ବିଜନେସରେ ଭଲ ଲାଭ କରିବାକୁ ଯାଉଛନ୍ତି। ଆପଣଙ୍କର ଧାର୍ମିକ କାର୍ଯ୍ୟରେ ମନ ଲାଗିବ। ଯେଉଁମାନଙ୍କର କିଛି କୋର୍ଟ କଚେରୀ ମାମଲା ରହିଥିଲା, ସେ ତାଙ୍କର କୋର୍ଟ କଚେରୀ ମାମଲାରେ ସଫଳ ହେବାକୁ ଯାଉଛନ୍ତି। ଏମାନେ ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବାକୁ ଯାଉଛନ୍ତି। ଆପଣଙ୍କର ଆୟର ବୃଦ୍ଧି ହେବାକୁ ଯାଉଛି। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଅଛି। ଅତଏବ ବୃଷ ରାଶିର ବ୍ୟକ୍ତିବିଶେଷଙ୍କର ଉପରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଅପାର କୃପା ରହିବାକୁ ଯାଉଅଛି। ତେବେ ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ। ନମ୍ବର 2, ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ କଥା ହେବା ଯଦି, ଏମାନଙ୍କର ଉପରେ ପ୍ରଭୁ ଶ୍ରୀକୃଷ୍ଣ ଅତ୍ୟନ୍ତ ଖୁସି ରହିବାକୁ ଯାଉଛନ୍ତି। ଯେଉଁମାନେ ଚାକିରି କରୁଥିଲେ, ସେମାନଙ୍କର ଚାକିରିରେ ପ୍ରମୋସନ ହେବାକୁ ଯାଉଅଛି। ଆପଣଙ୍କର ଜୀବନସାଥୀଙ୍କ ସହିତ ସବୁଠାରୁ ଖୁସିର ସମୟ ବିତେଇବାକୁ ଯାଉଛନ୍ତି। ଆପଣଙ୍କର ଆୟ ବୃଦ୍ଧି ହେବାକୁ ଯାଉଛି। ସମାଜରେ ଆପଣଙ୍କର ମାନ ସମ୍ମାନ, ଯଶ ଖ୍ୟାତି ବଢ଼ିବାକୁ ଯାଉଅଛି। କର୍ମକ୍ଷେତ୍ରରେ ଆପଣ ଆଗକୁ ବଢ଼ିବାକୁ ଯାଉଛନ୍ତି। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଅଛି। ଅତଏବ ପ୍ରଭୁ ଶ୍ରୀକୃଷ୍ଣ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ବହୁତ କୃପା କରିବାକୁ ଯାଉଛନ୍ତି। ନମ୍ବର 3, ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ପ୍ରଭୁ ଶ୍ରୀକୃଷ୍ଣ ଆପଣଙ୍କର ଉପରେ ବହୁତ କୃପା କରିବାକୁ ଯାଉଛନ୍ତି, ଯାହାଦ୍ୱାରା ଆପଣଙ୍କର ଜୀବନରେ ଯେଉଁ ସବୁ ଧନଜନିତ ସମସ୍ୟା ସବୁ ରହିଥିଲା, ସେ ସମସ୍ୟା ଆପଣଙ୍କର ଅନ୍ତ ହେବାକୁ ଯାଉଅଛି। ପୂର୍ବରୁ ଆପଣ ଯେଉଁ କାର୍ଯ୍ୟ କରୁଥିବେ, ସେହି କାର୍ଯ୍ୟରେ ଆପଣଙ୍କର ବାଧା ସୃଷ୍ଟି ହେଉଥିଲା। ପ୍ରଭୁ ଶ୍ରୀକୃଷ୍ଣଙ୍କର କୃପାରୁ ସେ କାର୍ଯ୍ୟରେ ଆପଣଙ୍କର ବାଧା ସୃଷ୍ଟି ହେବ ନାହିଁ। ସବୁ ବାଧା ଦୂର ହେବାକୁ ଯାଉଅଛି। କର୍ମକ୍ଷେତ୍ରରେ ଆପଣ ଆଗକୁ ବଢ଼ିବାକୁ ଯାଉଛନ୍ତି। ଯେଉଁମାନେ ଚାକିରି କରୁଥିଲେ, ସେ ତାଙ୍କର ଚାକିରିରେ ପ୍ରମୋସନ ପାଇବାକୁ ଯାଉଛନ୍ତି। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଅଛି। ଅତଏବ ପ୍ରଭୁ ଶ୍ରୀକୃଷ୍ଣ ଆପଣଙ୍କୁ ବହୁତ ସାରା କୃପା ଦେବାକୁ ଯାଉଛନ୍ତି। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ। ନମ୍ବର 4, ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କର ଉପରେ ପ୍ରଭୁ ଶ୍ରୀକୃଷ୍ଣ ଅସୀମ କୃପା ଆପଣଙ୍କର ଉପରେ ରହିବାକୁ ଯାଉଅଛି। ଅଟକି ରହିଥିବା ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ପୂର୍ବକ ଶେଷ ହେବାକୁ ଯାଉଅଛି। ଅଚାନକ ଆପଣଙ୍କର ଧନ ଲାଭର ଯୋଗ ମଧ୍ୟ ଦେଖାଯାଉଛି। ଆପଣଙ୍କର ଘରେ ଖୁସିର ବାତାବରଣ ଖେଳିବାକୁ ଯାଉଅଛି। ଯେଉଁମାନଙ୍କର ଦୀର୍ଘ ଦିନ ଧରି ବିବାହ ହେଉନଥିଲା, ତାଙ୍କର ଆଗାମୀ ସମୟରେ ଖୁବ୍ ଶୀଘ୍ର ବିବାହ ମଧ୍ୟ ହେବାକୁ ଯାଉଅଛି। ଆପଣଙ୍କର ରାଗ ଉପରେ ଆପଣ ସଂଯମତା ରକ୍ଷା କରନ୍ତୁ, ନହେଲେ ଅଯଥା ଆପଣ କୌଣସି ଝଗଡ଼ାରେ ପଡ଼ିପାରନ୍ତି। ପୂର୍ବରୁ ଆପଣ ଯେଉଁ ଯୋଜନା ପ୍ରସ୍ତୁତ କରୁଥିଲେ, ସେହି ଯୋଜନାରେ ଆପଣ କାର୍ଯ୍ୟ କଲେ ଆପଣଙ୍କର ଭଲ ଲାଭ ମିଳିପାରେ। ଯେଉଁମାନେ ବିଜନେସ୍ କରୁଛନ୍ତି, ସେ ତାଙ୍କର ବିଜନେସରେ ଭଲ ଲାଭ କରିବାକୁ ଯାଉଛନ୍ତି। ଆପଣଙ୍କର ଆଗାମୀ ସମୟରେ ଅତ୍ୟନ୍ତ ଖୁସିର ଆଗମନ ହେବାକୁ ଯାଉଅଛି। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ। ନମ୍ବର 5, କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର ଉପରେ ପ୍ରଭୁ ଶ୍ରୀକୃଷ୍ଣଙ୍କର କୃପା ରହିବାକୁ ଯାଉଅଛି। ଜୀବନରେ ଖୁସିର ଆଗମନ ହେବାକୁ ଯାଉଅଛି। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ଆପଣ ସଫଳ ହେବାକୁ ଯାଉଛନ୍ତି। ଆପଣଙ୍କର ପରିବାରରେ ଆପଣଙ୍କର ଖୁସିର ମାହୋଲ ଖେଳିବାକୁ ଯାଉଅଛି। ପୂର୍ବ ଦିନରେ ଆପଣ ଯେଉଁ କର୍ମ କରିଥିଲେ, ସେହି କର୍ମର ଆପଣ ଫଳ ପାଇବାକୁ ଯାଉଛନ୍ତି। ଯେଉଁମାନେ ବିଜନେସ୍ କରୁଥିଲେ, ସେ ତାଙ୍କର ବିଜନେସରେ ଭଲ ଲାଭ କରିବାକୁ ଯାଉଛନ୍ତି। ଆପଣଙ୍କର ବୈବାହିକ ସମ୍ପର୍କରେ ମଧୁରତା ଆସିବାକୁ ଯାଉଅଛି। ଯେଉଁମାନେ ପ୍ରେମ କରୁଛନ୍ତି, ତାଙ୍କର ପ୍ରେମ ଜୀବନ ବିବାହର ରୂପ ନେବାକୁ ଯାଉଅଛି। ଦୀର୍ଘ ଦିନ ଧରି ଯେଉଁମାନଙ୍କର ବିବାହ ହେଉନଥିଲା, ତାଙ୍କର ଆଗାମୀ ଦିନରେ ଖୁବ୍ ଶୀଘ୍ର ବିବାହ ମଧ୍ୟ ହେବାକୁ ଯାଉଅଛି। ତେବେ ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ। ନମ୍ବର 6, କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ବିଶେଷ କୃପା ରହିବାକୁ ଯାଉଅଛି। ଆଗାମୀ ଦିନରେ ସେ ବହୁତ ଧନବାନ ହେବାକୁ ଯାଉଛନ୍ତି। ଯେଉଁମାନେ ବ୍ୟବସାୟ କରୁଥିଲେ, ସେ ତାଙ୍କର ବ୍ୟବସାୟରେ ଭଲ ଲାଭ କରିବାକୁ ଯାଉଛନ୍ତି। ଆପଣଙ୍କୁ ରୋଜଗାରର ନୂଆ ନୂଆ ରାସ୍ତା ମିଳିବାକୁ ଯାଉଅଛି। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଅଛି। ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିଲେ, ସେ ତାଙ୍କର କମ୍ପିଟେଟିଭ୍ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଅତଏବ ପ୍ରଭୁ ଶ୍ରୀକୃଷ୍ଣ ଆପଣଙ୍କୁ ବହୁତ ସାରା କୃପା ଦେବାକୁ ଯାଉଛନ୍ତି। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।